ଓଡ଼ିଶାରେ 400ରୁ ଅଧିକ ପ୍ରଜାତିର ପ୍ରାୟ 2,00,000ରୁ ଉର୍ଦ୍ଧ୍ୱ ପକ୍ଷୀ ବାସ କରନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ, ଭିତରକନିକା ଆଦିରେ ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି। ହେଲେ ପକ୍ଷୀଙ୍କ ସ୍ୱର୍ଗୀୟ ବାସସ୍ଥାନ କହିଲେ ସମସ୍ତେ ମରାଳ, ମାଳିଣୀ, ଚିଲିକାକୁ ବୁଝନ୍ତି। ପୃଥିବୀରେ ଥିବା ବୃହତ୍ତମ ହ୍ରଦଗୁଡ଼ିକ ମଧ୍ୟରୁ ଚିଲିକା ହେଉଛି ଆମ ଦେଶର ବୃହତ୍ତମ ହ୍ରଦ। ଏହାର ଉତ୍କୃଷ୍ଟ ଜୈବ ବିବିଧତା କେବଳ ଦେଶୀ ନୁହେଁ, ହଜାର ହଜାର ପ୍ରବାସୀ ପକ୍ଷୀଙ୍କୁ କରୁଛି ଆକର୍ଷିତ। ଏଥିପାଇଁ ତ ଶୀତଦିନେ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠେ ଚିଲିକା, ମଙ୍ଗଳାଯୋଡ଼ି ଓ ନଳବଣ। ଏଠାରେ ହଜାର ହଜାର ବିଭିନ୍ନ ପ୍ରଜାତିର ଚଢ଼େଇମାନଙ୍କୁ ଦେଖିବା ପାଇଁ ଗୋଟିଏ ବାର୍ଡ ୱାଚିଂ ପଏଣ୍ଟ ରହିଛି। ପର୍ଯ୍ୟଟକମାନେ ଏହି ବାର୍ଡ ୱାଚିଂ ପଏଣ୍ଟ ଉପରେ ଚଢ଼ି ନଳବଣର ବହୁ ଦୂର ପର୍ଯ୍ୟନ୍ତ ଘୁରି ବୁଲୁଥିବା ପକ୍ଷୀମାନଙ୍କୁ ଦେଖିପାରନ୍ତି। ଆପଣ ଯଦି ଗୋଟିଏ ସ୍ଥାନରେ ରଙ୍ଗବେରଙ୍ଗ ପକ୍ଷୀକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ବୁଲିବାକୁ ଯାଆନ୍ତୁ ଚିଲିକା। ଚିଲିକା ନାଁ ଆସିଲା ମାତ୍ରେ ମନ ମଧ୍ୟରେ ଉଙ୍କି ଉଠେ ଉତ୍କଳମଣିଙ୍କ କାଳଜୟୀ କବିତା ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଆପଣ ଭୁବନେଶ୍ୱରରୁ ଚିଲିକାକୁ ବସ୍ରେ ଯାଇପାରିବେ। ଏଠାରେ ପକ୍ଷୀ ଦେଖିବା ସହ କାଳିଜାଈ ମନ୍ଦିର ମଧ୍ୟ ପରିଦର୍ଶନ କରିପାରିବେ।